ଗ୍ରାମବାସୀ ହିସାବରେ ଆମେ ପ୍ରଥମେ ବହୁତ ଖବର ପାଇଛୁ, ପ୍ରଶାସନକୁ ବି ଜଣାଇଛୁ। ଏଠି ବିଭିନ୍ନ ପ୍ରକାର ମଦ ବେପାର ହେଉଛି, ଏଠି ବିଭିନ୍ନ ପ୍ରକାର ଲାଇନ୍ ଜଳିକି ଅନ୍ୟତଃ ଅଂଶାଯିବ କାର୍ଯ୍ୟ ହେଉଛି, ବିଭିନ୍ନ ପ୍ରକାର ଆମେ କାର୍ଯ୍ୟ କରୁଛୁ, ମିଡ଼ିଆରେ ବି ପେପର ବି ବାହାରିଛି। ଆର କୌଣସି ପଦକ୍ଷେପ ସେମାନେ ନେଇନଥିଲେ, ତହସିଲଦାର ମହୋଦୟକୁ ଜଣାଇଥିଲୁ, ସେ କୌଣସି ପଦକ୍ଷେପ ନେଇଥିଲେ। ଆଜି ଆମେ ଜାଣିବାକୁ ପାଇଲୁ ଯେ ଫରେଷ୍ଟବାଲା ସକ୍ରିୟ ହୋଇ ତାଙ୍କର ମିଳିତ ଉଦ୍ୟମରେ ଆଜି ଯେଉଁ ଚଢ଼ଉ କରିଛନ୍ତି, ସେମାନେ ଜାଣିପାରୁଛନ୍ତି ଆଜି 1500 କି 2000 ଲିଟର ମଦ ହେଉଛି। ଏଠି ଗୋଟେ ଫ୍ୟାକ୍ଟ୍ରି ହେଇଛି, ଯାହାଫଳରେ କି ଏଠି ଅନୈତିକ ଘଟଣା, ସବୁବେଳେ ଲୋକ ଏଠି ମଦ ପିଇ ଟଳି ଟଳିକା ଯିବା ଆସିବା କରେ, ଯେତେ କମ୍ପ୍ଲେନ୍। ଆଜି ପ୍ରଶାସନିକ ଆଖି ସମସ୍ତଙ୍କୁ ଖୋଲିଦେଇଛି। ଫରେଷ୍ଟ ଡିପାର୍ଟମେଣ୍ଟ ବହୁତ ବହୁତ ଧନ୍ୟବାଦ, ମୋର ବି ବିଶେଷ ଧନ୍ୟବାଦ। ଭାସ୍କର ଅର୍ଗ, ସେ ପ୍ରଥମେ ଆସି ଠିଆ ହେଇକି ଆଜି ଆମ ଗ୍ରାମବାସୀଙ୍କର ମତାମତ ନେଉଛନ୍ତି, ସେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ଏଭଳି କାର୍ଯ୍ୟ ଚାଲିଛି, ଆପଣ କିନ୍ତୁ ଆମକୁ ଜଣାଇ ପାରିନଥିଲେ, ସମସ୍ତେ ବଳି ପଡ଼ିଛନ୍ତି। ଅଛନ୍ତି ସମ୍ପୃକ୍ତ, ମତେ ଆଶା କରାଉଛି ତାଙ୍କ ସାଙ୍ଗେ, ଆମେ ତ ନାଁ ତ ଜାଣିପାରୁନୁ କେଉଁ ଲୋକ ଅଛନ୍ତି, କିନ୍ତୁ ତା ସାଙ୍ଗରେ ପଦକ୍ଷେପ ନେଉଛନ୍ତି ବହୁତ ଲୋକ। ଆଉ କ'ଣ କହିବେ ପ୍ରଶାସନକୁ ବିଷୟରେ? ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଆମେ କେମିତି ସାମାଜିକ ପ୍ରାଣୀ, ଆମେ ସମାଜରେ କେମିତି ବସବାସ କରିପାରିବୁ, ଆମକୁ ସୁନ୍ଦର ପରିବେଶଟା ଦରକାର। ଆଉ ଏଭଳି ମଦ୍ୟପ ପରିଶ କରି ଆମ ପିଲାମାନଙ୍କୁ କ୍ଷତିରେ ନ ପହଞ୍ଚନ୍ତୁ କି ଏଭଳି ଅସାମାଜିକ କାର୍ଯ୍ୟ ଏଠି ନ ହେଉ। ଆମର ତ ସାରେ ଗ୍ରାମର ଆମେ ବିଷୟ ସୂତ୍ରରୁ ଖବର ପାଇଲୁ, ଗୋଟେ ପାହାଡ଼ ଉପରେ ଚୁଲେଇ ସେଣ୍ଟର ଚାଲିଛି, ଆମେ ଆସିକି ଅଚାନକ ଚଢ଼ଉ କରିକି ଆମର ଇନଭେଷ୍ଟିଗେସନ ଚାଲିଛି, ବର୍ତ୍ତମାନ ସୁଦ୍ଧା ଚାଲିଛି। କେତେ ଲିଟର ଆପଣ ସେ 5000 ଖଣ୍ଡେ ୱାସ୍ ଆମେ ପୋଚ ଯେଉଁ ନଷ୍ଟ କରୁଛୁ, 1000 ଲିଟର ପାଖାପାଖି ଆମେ ଆଇଡ଼ି ଲିକର ଜବତ କରୁଛୁ। ଆଉ କେତେଜଣ ଆରେଷ୍ଟ ହେଇଛନ୍ତି? ହଁ, ଆମେ ଜଣକୁ ରଖିଛୁ, ଆଉ ଜଣକୁ ରଖିଛୁ, ତାକୁ ଇନଭେଷ୍ଟିଗେସନ କରୁଛୁ। ଆଉ ମ୍ୟାଡ଼ାମ ଏ ଅପରେସନ କେତେ ଘଣ୍ଟା ହେଲା ଚାଲିଲାଣି? ହଁ, ଚାଲିଲାଣି, ସକାଳଠୁ 6ଟାରୁ ଚାଲିଲାଣି, ଚାଲିଛି ଆମର। ହଁ, ମାଧ ଦାସ ଜଣାପଡ଼ୁଛି, ଆଗକୁ ଆହୁରି ଅଛନ୍ତି। ହଁ, ଆମେ ତ ଇନଭେଷ୍ଟିଗେସନ କରୁଛୁ, ଆଗକୁ ଯାହା ହେଲେ ଆମେ ଆଗକୁ ଜାରି ରହିଛି ବର୍ତ୍ତମାନ ସୁଦ୍ଧା। ଆଉ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆମେ ସୁସ୍ଥ ସବଳ ଓ ସତେଜ ଜୀବନ ଜୀଇଁବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଫ୍ରେ।